ହ୍ୟାଲୋ my dear students, ତ ନାଇନ୍ଥ କ୍ଲାସ୍ର କାଲି ଓଡ଼ିଆ ଏକ୍ଜାମ୍ ଅଛି। ତ ଜଲ୍ଦି ଜଲ୍ଦି ଯେଉଁମାନେ ସବୁ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନ, ତ ଜଲ୍ଦି ଜଲ୍ଦି ସେୟାର କର, ସବସ୍କ୍ରାଇବ୍ କର ଆଉ ବହୁତ ମାତ୍ରାରେ ଲାଇକ୍ କର। ତ ଫାର୍ଷ୍ଟ ଟାଇମ୍ ଆଉ ଡେରି ନକରି କ୍ୱେଶ୍ଚିନ୍ ଆରମ୍ଭ କରି। ତ ଫାର୍ଷ୍ଟ କ୍ୱେଶ୍ଚିନ୍, ସମୁଦ୍ର ତଟ ଦେଶ କେଉଁ ବୃକ୍ଷମାନଙ୍କ ଦ୍ୱାରା ସୁଶୋଭିତ? ଆନ୍ସର୍ ହେବ ତାଳତମାଳ। କାହା ରକ୍ତରେ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ? ଆନ୍ସର୍ ହେବ ଶତ୍ରୁର। କାହା ମୁଖ ଅନାଇ ବଞ୍ଚିବି କବିତାରେ ବ୍ୟବହୃତ ହରି ଶବ୍ଦର ଅର୍ଥ କ'ଣ? ବିଷ୍ଣୁ। ଶ୍ରୀକୃଷ୍ଣଙ୍କ କର୍ଣ୍ଣରେ ଯଶୋଦା କ'ଣ ଖଞ୍ଜନ୍ତି? କୁଣ୍ଡଳ। କାନ୍ଥରେ ଚିତ୍ରପଂକ୍ତି ଓ ଭୟଙ୍କର ମୂର୍ତ୍ତି ଦେଖି କିଏ ଭୟରେ ଘରୁ ପଳାଇଯାଆନ୍ତି? କୃଷ୍ଣ। ପଦ୍ମ କବିତାର କବି କିଏ? ମଧୁସୂଦନ ରାଓ। ସୂର୍ଯ୍ୟ ପଦ୍ମ ମୁଖରେ ଅବିରତ କ'ଣ ଢାଳନ୍ତି? ଆନ୍ସର୍ ହେବ ଜ୍ୟୋତିଧାରା। ମଧୁସୂଦନ ରାଓ କାହାକୁ ସର୍ବଶୋଭାର ସଦ୍ମ ବୋଲି କହିଛନ୍ତି? ପଦ୍ମକୁ। କବି ଅନନ୍ତ ପଟ୍ଟନାୟକ କାହାକୁ ଚିର ବିପ୍ଳବୀ ବୋଲି କହିଛନ୍ତି? କଲମ। କାହାକୁ ବିପ୍ଳବ, ସତ୍ୟ, ଶାନ୍ତି, ଶିବ, ସୁନ୍ଦର ଆଦର୍ଶରେ ପରିଚାଳିତ? କଲମ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଧାତୁ ପୂର୍ବରୁ ସଂଯୁକ୍ତ ନୂତନ ଶବ୍ଦ। ସଂସ୍କୃତ ଭାଷାରେ ସମୁଦାୟ କେତୋଟି ଉପସର୍ଗ ରହିଛି? 20ଟି। ପର୍ ହନ୍ତ ପ୍ରକୃତି କେଉଁ ପ୍ରତ୍ୟୟ? ନିର୍ ଉପସର୍ଗରେ ଯୁକ୍ତ ଶବ୍ଦଟି କ'ଣ? ନିର୍ମଳ। ନିମ୍ନୋକ୍ତ କେଉଁ ଉପସର୍ଗଟି ସାଧାରଣତଃ ଭୂଷଣ ଅର୍ଥରେ ବ୍ୟବହୃତ ହୁଏ? ଆନ୍ସର୍ ଅଭି। ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଘଟିଥାଏ, ତାକୁ କ'ଣ କହନ୍ତି? ସାଧା ସମ୍ବନ୍ଧ ଦୃଷ୍ଟିରୁ କାରକ କେତେ ପ୍ରକାରର? ସାତ ପ୍ରକାରର। ସମ୍ପ୍ରଦାନ କାରକ କେଉଁ ବିଭକ୍ତିର ହୋଇଥାଏ? 10 ଟଙ୍କାରେ ଗୋଟିଏ ନଡ଼ିଆ। ରେଖାଙ୍କିତ ପଦଟି କେଉଁ ବିଭକ୍ତିର ଅଛି? ରାମ ସଙ୍ଗୀତରେ ନିପୁଣ। ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ନିମ୍ନୋକ୍ତ କେଉଁଟି ଏକ ତତ୍ସମ ଶବ୍ଦ? ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଏ ଦେଶ ଆମର ବ୍ରିଟିଶ ଗୋଲାମମାନଙ୍କ ପାଇଁ ସ୍ଥାନ ନୁହେଁ, ଏକଥା କିଏ କହିଥିଲା? ବିଜୟ। ରଘୁ ରକ୍ତ ମାଂସ ଶରୀର କେତେ ସହିବ, ଏକଥା କିଏ କହିଛନ୍ତି? ରଘୁନାଥ। ମାଣିତ୍ରୀଗଡ଼ର ମୁଣ୍ଡ ବୋଲି କାହାକୁ କୁହାଯାଇଛି? ଦଳବେହେରା। ବୈକଳନ୍ଦ ଦୁଇ ପାଖାପାଖି କେଉଁଠି ବସିଥିଲେ? ତା ନେକ୍ସଟ କ୍ୱେଶ୍ଚିନ୍, ଦଳବେହେରା ଅନଟନ ଭିତରେ କେଉଁ ବେଶରେ ବସିଥିଲେ? ବାବାଜୀ। ଦଳବେହେରା ଧରି ଆଣିଲେ କେତେ ଟଙ୍କା ପୁରସ୍କାର ଦିଆଯିବ ବୋଲି କମ୍ପାନୀ କହିଥିଲା? 500। ଏକ ବା ଏକାଧିକ ବର୍ଣ୍ଣ ମିଶି ମିଳିତ ହେଲେ ତାକୁ ବାକ୍ୟ କହନ୍ତି। ତତ୍ସମ ଶବ୍ଦ ହେବ ଯେଉଁ ଦେଇଥିଲା ସେତେବେଳେ, ସେଇଟା ହେବ ନଦୀ। କୂଅ ଏକ କେଉଁ ପ୍ରକାର ଶବ୍ଦ? ତଦ୍ଭବ। ନିମ୍ନୋକ୍ତ କେଉଁଠି ଏକ ପାରସିକ ଶବ୍ଦ? କରଜ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମାର୍ଥକ ଦୁଇ ପଦର ସଂଯୋଗରେ ସୃଷ୍ଟି? ବନ୍ଧୁ ବାନ୍ଧବ। ପରସ୍ପର ସନ୍ନିହିତ ପୂର୍ବପଦ ଶେଷ ଶବ୍ଦ ଶେଷ ବର୍ଣ୍ଣ ପରପଦର ପ୍ରଥମ ବର୍ଣ୍ଣ ମିଳନକୁ ସନ୍ଧି କହନ୍ତି। ସନ୍ଧି କେତେ ପ୍ରକାର? ଦୁଇ ପ୍ରକାର। ରାଜଯୁକ୍ତ ଋଷି, ରାଜର୍ଷି ହେବ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଠି ବିସର୍ଗଯୁକ୍ତ ସନ୍ଧି ହୋଇଛି? ଚକ୍ଷୁ ରୋଗ। ଯେଉଁ ଅବ୍ୟୟ ପଦଗୁଡ଼ିକ ଧାତୁ ପୂର୍ବରୁ ବା ଧାତୁ ଶବ୍ଦ ପୂର୍ବରୁ ସଂଯୁକ୍ତ ହୋଇ ନୂତନ ଶବ୍ଦ ଗଠିତ ତାକୁ କ'ଣ କୁହାଯାଏ? ଉତ୍ତର ହେବ ଉପସର୍ଗ। ସଂସ୍କୃତରେ କେତୋଟି ଉପସର୍ଗ ଅଛି? 20ଟି। ପରହନ୍ତ, ପରାହାତ ହେବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ। ନିର୍ ଉପସର୍ଗଟି କୁହ କ'ଣ ହେବ? ଦେନ୍ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍ କରିଦିଅ। ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦର ସମଷ୍ଟି କାରକ କୁହନ୍ତି। ସମ୍ପ୍ରଦାନ କାରକରେ ଯେଉଁ ବିଭକ୍ତି ଚତୁର୍ଥୀ କହନ୍ତି। ଦଶ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ୟା ପରେ ନେକ୍ସଟ ସବଜେକ୍ଟିଭ କ୍ୱେଶ୍ଚିନ୍ ଅଛି, ତ ସେଥିପାଇଁ ଚ୍ୟାନେଲର ନୋଟିଫିକେସନକୁ ଅନ୍ କର।